ବାବୁଲି ତମେ ଗପ ଶୁଣିବ। ହଁ ଗୋଟେ ବାଘ ଥିଲା ହେଲା, ସେ ବାଘଟା କହିଲା ତାକୁ ମାନେ ଭୋକ ଲାଗିଲା, ସେ କହିଲା କହିଲା ମୁଁ ଖାଇବି। କ'ଣ କହିଲା ବାପାକୁ ଗୋଟେ ଛେଳିକି ଗୋଡ଼େଇଲା, କହିଲା ଛେଳି ରହିଯ। କ'ଣ କହିଲା ସେଠୁ ବାଘ ଯେମିତି ଛେଳିକି ଗୋଡ଼େଇଲା, ସେଠୁ ଛେଳିଟାକୁ କହିଲା ଚାଲା ଯା ୟାହାଁ ସେ। କ'ଣ କହିଲା କ'ଣ କହିଲା ସେଠୁ ତାପରେ ସେ ଛେଳିଟା ଦୌଡ଼ି ଦୌଡ଼ି ତା ଛୁଆ ପାଖକୁ ପଳେଇଲା। ସେଠୁ ଛେଳି ଛୁଆଟା କାନ୍ଦି କହିଲା ମୋ ମାଆକୁ ଖାଅ ନା, ମୋ ମାଆକୁ ଖାଅ ନା। କ'ଣ କହିଲା ହେଠୁ ସେ ବାଘଟି କହିଲା ହଉ ହଉ ମୁଁ ଛାଡ଼ି ଦଉଛି, ମୁଁ ପୁଣି ଆସିକି ତମକୁ ଖାଇଦେବି। କ'ଣ କହିଲା ହେଠୁ ସେ ମନ ଖୁସିରେ ତାଙ୍କୁ ଛାଡ଼ି ଦେଇକିରି ପଳେଇଲା। କ'ଣ କଲା ଗପଟି ସରିଲା।